সেই জমার ভুলতুনা তবে চালু আর ভিডিও ডে নিকি দেখছি ভিডিওটি তো কোয়েশ্চিন রয়েছে কোণ না বা্তুশাস্ত্রন নু গ্রামবাসচারস্য গ্রাম বিভিন্ন মত আলোচায়িত তো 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 আমি নম্বর লং কোয়েশ্চিন পর্যন্ত পড়িলে আজ আমি পাঁচ নম্বর লঙ্ কোয়েশ্চিন বা দেখা তো দেখুন যে নাই সে মো ভিডিওস কু চেক করে পে ଯେଉଁଟା ପୂର୍ବରୁ ଆମେ ପ୍ରିବିଏସ୍ ପଢ଼େଇଛି ଆଉ ଆପଣମାନେ ଯଦି ନ ପାଇବେ ମୁଁ ପ୍ଲେଲିଷ୍ଟ ମଧ୍ୟ ବନାଉଛି ଆଉ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଠିକ୍ ଅଛେ ତ ଦେଖନ୍ତୁ କ'ଣ ରହିଛି ଭିଡ଼ିଓଟି ତ ବାସ୍ତୁଶାସ୍ତ୍ର ଅନୁସାରେତଃ ଗ୍ରାମ ବାସବିଚାରସ୍ୟ ଉପରେ ବିଭିନ୍ନ ମତେ ଆଲୋଚିତ ତ କ'ଣ ଅଛି ନା ଗ୍ରାମରେ ବସବାସ କରିବାର ଚିନ୍ତା ସମ୍ପର୍କରେ ପ୍ରଥମେ ନାମର ଦୃଷ୍ଟିରୁ ଗଣନା ପ୍ରସଙ୍ଗରେ ମୁହୂର୍ତ୍ତ ରତ୍ନାକର ନାମକ ଗ୍ରନ୍ଥର ମତ ପ୍ରଥମେ ଯେଉଁ ଗ୍ରାମରେ ବା ବସ୍ତିରେ ରହିବାର ଇଚ୍ଛା ଅଛି ସେହି ଗ୍ରାମର ନାମରେ ଥିବା ଅକ୍ଷର ସଂଖ୍ୟାକୁ ନିଆଯାଉ ଗୁଣନ ଫଳରେ ଯେଉଁ ବ୍ୟକ୍ତି ବାସ କରିବାକୁ ଇଚ୍ଛା କରୁଥିବେ ସେହି ବ୍ୟକ୍ତିର ନାମରେ ଥିବା ଅକ୍ଷର ସଂଖ୍ୟାକୁ ଯୋଗ କରାଯାଉ ଯୋଗଫଳକୁ ସାତ ଦ୍ଵାରା ହରଣ କରାଯାଉ ଯାହା ଭାଗଶେଷ ରହିବ ତଦୁଯାୟୀ ବିଚାର କଲେ କ୍ରମାନୁସାରେ ଯଦି রহে এক পুত্র লাভ হয়ে থাকে দুই রুহে যদি ধন প্রাপ্ত হয়ে থাকে তিন রুহে যদি খরচ অধিক হয়ে থাকে চার রুহে যদি তবে সে ব্যক্তি আয়ুষ্মান হুয়ে পাঁচ রুহে যদি ব্যক্তির শত্রু নষ্ট হয়ে যাতে ছুয়ে যদি সে মনুষ্য রাজা হই পারে। ଏବଂ ରାଜା ହୋଇଥିଲେ ଅନ୍ୟ ଏକ ରାଜ୍ୟ ମିଳିପାରେ ଯଦି ଭାଗଶେଷ ରହେ ନାହିଁ ବା ସୁନ ରହେ ନିଶ୍ଚିତ ଭାବରେ ଗୃହକାର୍ଯ୍ୟ ଗୃହକର୍ତ୍ତାର ମୃତ୍ୟୁ ହୋଇଥାଏ ବୁଝି ହେଲା ତ ଏଇଟା ଥିଲା କ'ଣ ନା ଇଣ୍ଟ୍ରୋଡ଼କ୍ସନ୍ ତାପରେ ଅଛି କ'ଣ ଦେଖନ୍ତୁ ନା ଗ୍ରାମ ବା ବସ୍ତିକୁ ମନୁଷ୍ୟର ଆକାରରେ ଚିନ୍ତା କରାଯାଉଥିବା ଚକ୍ର ବାସ୍ତୁ ରତ୍ନାବଳୀ ନାମକ ଗ୍ରନ୍ଥ ଅନୁଯାୟୀ ଗ୍ରାମର ନାମ ନକ୍ଷତ୍ରରୁ ବ୍ୟକ୍ତିର ନାମ ନକ୍ଷତ୍ର ପର୍ଯ୍ୟନ୍ତ ନରାକୃତିର ଚକ୍ର ବିଚାର କରି ଗଣନା ମସ୍ତକଠାରୁ ଆରମ୍ଭ କରାଯାଏ ମସ୍ତକରେ ଥିବା ଗ୍ରାମ ବା ନଗରର କ୍ଷେତ୍ର ଠାରୁ ପାଞ୍ଚ ଗୋଟିଏ ନକ୍ଷତ୍ରରେ ବାସ କଲେ ଲାଭ ହୋଇଥାଏ ମୁଖରେ ଥିବା ପ୍ରଥମ ପାଞ୍ଚ ଗୋଟିଏ ପରେ ତିନି ଗୋଟିଏ ନକ୍ଷତ୍ର ବାସ କଲେ ଧନ କ୍ଷୟ ହୋଇଥାଏ ପରବର୍ତ୍ତୀ ପାଞ୍ଚ ଗୋଟିଏ ନକ୍ଷତ୍ର ଯାହାଙ୍କ ସ୍ଥାନୀୟ ଉଦର ସେଠାରେ ବାସ କଲେ କର୍ତ୍ତାର ଧନ ଧନ୍ୟରେ ପରିପୂର୍ଣ୍ଣ ହୋଇଉଠେ ପାଦ ସ୍ଥାନରେ ରହୁଥିବା ଛଅ ଗୋଟି ନକ୍ଷତ୍ରରେ ବାସ କଲେ ସ୍ତ୍ରୀ ନିଧନ ବା ବିନାଶ ହୋଇଥାଏ ପିଠି ସ୍ଥାନରେ ଥିବା ଗୋଟିଏ ନକ୍ଷତ୍ରରେ ବାସ କଲେ ଗୋଡ଼ କଟିଯିବାର ସମ୍ଭାବନା ଥାଏ ନାଭି ସ୍ଥାନରେ ଥିବା ଚାରି ଗୋଟିଏ ନକ୍ଷତ୍ର ବାସ କଲେ ଧନ ସମ୍ପତ୍ତି ମିଳିଥାଏ ମଳଦାରରେ ଥିବା ନକ୍ଷତ୍ରଟି ବସବାସ କଲେ ଭୟ ଏବଂ କଷ୍ଟ ଉଭୟ ମିଳିଥାଏ ଠିକ୍ ସେହିପରି ଡାହାଣ ହାତ ସ୍ଥାନରେ ରହୁଥିବା ନକ୍ଷତ୍ରଟି ବାସ କଲେ କେବଳ ଶୋକ କରିବାକୁ ହୁଏ ବାମ କରରେ ଥିବା ଅବଶିଷ୍ଟ ଗୋଟିଏ ନକ୍ଷତ୍ର ବାସ କଲେ ପରସ୍ପର ସହିତ ସମ୍ପର୍କ ହାନି ହୋଇଥାଏ ସେମିତି ଦେଇଛି ଅନ୍ୟଠାରେ ମଧ୍ୟ ବୃହତ୍ ଅନ୍ୟଠାରେ ମଧ୍ୟ ଦେଇଛି କ'ଣ ନା ବୃହତ୍ ଦୈବଜ୍ଞ ରଞ୍ଜନ ନାମକ ଗ୍ରନ୍ଥ ଯେଉଁଠାରେ ଗ୍ରାମ ରାଶି ପୁରୁଷର ରୂପ ଗ୍ରହଣ କରେ ତା'ର ନକ୍ଷତ୍ରରୁ ପ୍ରଥମ ସାତ ଗୋଟିଏ ନକ୍ଷତ୍ର ମସ୍ତକରେ ଅବସ୍ଥାନ କରନ୍ତି ପିଠିରେ ଏବଂ ହୃଦୟ ବା ବକ୍ଷସ୍ଥଳରେ ସାତ ଗୋଟିଏ ଲେଖାଏଁ ନକ୍ଷତ୍ର ରହିଥାନ୍ତି ଏବଂ ପାଦ ସ୍ଥାନରେ ମଧ୍ୟ ସାତ ଗୋଟିଏ ନକ୍ଷତ୍ର ଥାନ୍ତି ମସ୍ତକ ସ୍ଥିତ সপ্ত নক্ষত্ৰৰে বাচ কলে নাচী ধনী বা মানি হৈ ধনী বা মানি হৈ পিঠিৰে থকা সাত গোটেই নক্ষত্ৰ বাচ কলে ক্ষতিযোগ তথা ধন হানিৰ যোগ পি থাকে ସେମିତି ହୃଦୟ ବା ବକ୍ଷସ୍ଥଳରେ ଥିବା ସାତ ଗୋଟି ନକ୍ଷତ୍ର ବାସ କଲେ ସୁଖ ଏବଂ ଧନ ସମ୍ପତ୍ତି ମିଳିଥାଏ ଏବଂ ପଦ ସ୍ଥାନରେ ଥିବା ସାତ ଗୋଟିଏ ନକ୍ଷତ୍ର ଅଭିଜିତ୍ ନକ୍ଷତ୍ରକୁ ଗଣନା କଲେ ସମୁଦାୟ ନକ୍ଷତ୍ର ସଂଖ୍ୟା ଅଠେଇଶ ହେବ ଏହି ନକ୍ଷତ୍ରଟି ଉତ୍ତରାଷାଢ଼ ଏବଂ ଶ୍ରାବଣ ନକ୍ଷତ୍ର ଦ୍ୱୟଙ୍କ ମଝିରେ ଆସିଥାଏ ଦଶାଫଳ ବିଚାରରେ ଏହାକୁ ଗଣନା କରାଯାଏ ନାହିଁ ସ୍ଥାନରେ ବାସ କଲେ ଅନେକ ଭ୍ରମଣ ଯୋଗୁଁ ସାରା ଜୀବନ ପଡ଼ିଥାଏ ବାସକର୍ତ୍ତାଙ୍କର ନାମ ରାଶିଠାରୁ ଗ୍ରାମ ରାଶିର ବିଚାରରୁ ଶୁଭ ବା ଅଶୁଭ ଆକଳନ ନିଜ ବା ବାସକର୍ତ୍ତାର ରାଶିଠାରୁ ଗ୍ରାମର ରାଶି ଯଦି ଦ୍ୱିତୀୟ ନବମ ସ୍ୱର ଅର୍ଥାତ୍ କମଦର୍ପ ପଞ୍ଚମ ସ୍ୱର ଅତୟବ ପଞ୍ଚମ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ନୈରତ ବାୟବ୍ୟ ଏବଂ ଐଶାନ୍ୟ ତଥା ଅଧଃ ଏବଂ ଉର୍ଦ୍ଧ୍ୱ ଏହିଭଳି ଦଶ ଦଶମ ଶିବ ରୁଦ୍ର ଯାହାଙ୍କ ସଂଖ୍ୟା ଏକାଦଶ ସଂଖ୍ୟା ବ୍ୟବଧାନଯୁକ୍ତ ହୁଏ ତାହା ହେଲେ ତାହାର ଗୃହକର୍ତ୍ତା ସେହି ଗ୍ରାମରେ ବାସ କରିବା ଉଚିତ ଅଷ୍ଟମରେ ଦ୍ୱାଦଶରେ ଏବଂ ଚତୁର୍ଥରେ ପଡ଼ିଲେ ସେହି ଗ୍ରାମରେ ବାସ କଲେ ରୋଗଗ୍ରସ୍ତ ହୋଇଯିବ ପ୍ରଥମ ଏବଂ ଷଷ୍ଠ ସ୍ଥାନରେ ପଡ଼ିଲେ କ୍ଷତି ଯୋଗ ଆସିଥାଏ ନିଜ ରାଶିଠାରୁ ଗ୍ରାମ ରାଶିରେ ତୃତୀୟ ଏବଂ ଷଷ୍ଠ ସ୍ଥାନରେ ପଡ଼ିଲେ କ୍ଷତିଯୋଗ ଆସିଥାଏ ବାସ୍ତୁ ପ୍ରଦୀପ ନାମକ ଗ୍ରନ୍ଥରେ ତେତିଶତମ ଶ୍ଳୋକରେ ବିଶେଷ ଭାବରେ ଲେଖା ଅଛି ନିବାସକର୍ତ୍ତାର ନାମ ରାଶିଠାରୁ ଗ୍ରାମ ନାମର ରାଶି ଯଦି ଦ୍ୱିତୀୟ ପଞ୍ଚମ ନବମ ଦଶମ ଏବଂ ଏକାଦଶ ହୋଇଥାଏ ତେବେ ଉତ୍ତମ ଯଦି ପ୍ରଥମ ତୃତୀୟ ଚତୁର୍ଥ ସପ୍ତମ ହୋଇଥାଏ ତେବେ ସମ ଯଦି ବ୍ୟବଧାନ ଆଠ ଛଅ ନଅ ଏବଂ ବାରଶହ ହୋଇଥାଏ ତାହେଲେ କ'ଣ ହେବ ନା ସେହି ଗ୍ରାମରେ ଆଦୌ ବସବାସ କରିବା উচিত নুহ বারশ দ্বাদশ হয়ে থাকে ঠিক আছে সো আশা করছি সমস্তে জাঁপার্থ আজ ভিডিওটি যদি ভিডিওটি ভালো লাগলে লাইক করে দিও সাং সেয়ার করে দো এটা হচ্ছে গোটে ভেরি ইম্পর্টেন্ট লং কোশ্চেন এক্সাম রেলেটেড তো এটি রয়েছে থ্যাংকস ফর ওয়াচিং